ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଏନ୍.ଭ. ରମନଙ୍କୁ ନିଯୁକ୍ତି ମିଳୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ନିଯୁକ୍ତି ଦେଇଛନ୍ତି। କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତି ମୋହର ମାରି ସାରିଥିବା ବେଳେ ଆସନ୍ତା 24 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭ. ରମନ। ଜଷ୍ଟିସ୍ ରମନ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ପ୍ରଧାନ ବିଚାରପତି ଭାବେ କାର୍ଯ୍ୟରତ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ April 24ରେ ଅବସରଣ ଗ୍ରହଣ କରିବେ। ପ୍ରଧାନ ବିଚାରପତିଙ୍କ ପରେ ସୁପ୍ରିମକୋର୍ଟରେ ବରିଷ୍ଠ ଓକିଲ ହେଉଛନ୍ତି ଜଷ୍ଟିସ୍ ରମନ। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ 1957 ମସିହାରେ ଅଗଷ୍ଟ 27 ତାରିଖରେ ଜନ୍ମ ହୋଇଥିବା ଜଷ୍ଟିସ୍ ଏନ୍.ଭ. ରମନ 2022 ମସିହା ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ପଦ ନିଅନ୍ତି। ଦୀର୍ଘ 4 ଦଶନ୍ଧି ଧରି ଆନ୍ଧ୍ରପ୍ରଦେଶ ହାଇକୋର୍ଟ, ଆନ୍ଧ୍ରପ୍ରଦେଶ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍, ସୁପ୍ରିମକୋର୍ଟରେ କାର୍ଯ୍ୟରତ ଥିବା ଜଷ୍ଟିସ୍ ଏନ୍.ଭ. ରମନ ସାମ୍ବିଧାନିକ ମାମଲା, ଅପରାଧିକ ମାମଲା ତଥା ଅନ୍ତରାଜ୍ୟ ଜଳ ବିବାଦ ସମାଧାନ କରିବାରେ ବିଶ୍ନା ଅର୍ଜନ କରିଥିବା ଜଣାପଡ଼ିଛି। ତେବେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରୁ ପ୍ରଥମ ବିଚାରପତି ଭାବେ ଜଷ୍ଟିସ୍ ରମନ ପ୍ରଧାନ ବିଚାରପତି ହେବେ। ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ମନ୍ଦିର ରାୟ ଦେଇଥିବା ସୁପ୍ରିମକୋର୍ଟର ଯାଞ୍ଚ 5 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ରମନ ସାମିଲ ଥିଲେ।